नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करबा हले प्रथमे हेडलाइंस बात्या यश जोगु केते होइछि क्षति क्षयक्षति आकलन पाई बालेश्वर भद्रक गस्तरे केन्द्रीय टीम बालेश्वर सर्किट हाउस से समीक्षा परे बात्यांच परिदर्शन राज्य सरकार को वरिष्ठ अधिकारी को आलोचना कोरोना चिकित्सा पर नुआ नियम लक्षण नथिबा किबा सामान्य लक्षण थिबा कोरोना आक्रांतों पर बदलला चिकित्सा नियम औषध तालिकार क्लोरोक्विन आइवरमेक्टिन जिंक और मल्टीविटामिन बाद तलमुह कोरोना ग्राफ देश में दिनक 1,636 नुआ आक्रांत राज्य में 6,118 पजिट कटक सर्वाधिक 640 आक्रांत गला और 41 जीवन मृत्यु संख्या 3,000 पार प्राय डेढ़ मास परे आज दिल्ली में आरंभ अनलॉक कतिनि सप्ताह परे मेट्रो सेवा आरंभ केवल 50% यात्री मेट्रो रे बसी पारे मॉल जिम स्विमिंग पूल सिनेमा हॉल मनोरंजन पार्क बंद केउंजर बलानी अंचल में जघन्य कांड साली को कुराड़ी हाणी हत्या परे 200 फुट खाल को फिंगी देला अभिनयी शाशु हाथ बांधि दुष्कर्म करथिबा अभियोग अभियुक्त फेरार मृतदेह खोजुछि पुलिस एवं पुणी एक दंताहाती मृत्यु गंजाम उत्तर भुवनेश्वर झौपली काजू जंगल मृतदेह ठाब विद्युत तार लगे मृत्यु होता सूचना वन विभाग तदंत बात्या यश क्षतिग्रस्त अंचल परिदर्शन ओडिशा रे केंद्रीय टीम क्षतिग्रस्त अंचल परिदर्शन करिसेंति गृह विभाग जुग्म सचिव सुनील भगवान को नेतृत्व में आसीथिबा सात जणिया टीम आज टीम दुईट भाग में विभक्त हो बात्यांचल गस्त करिसेंति बात्या समीक्षा पई बालेश्वर में पहुंचिसेंति सेंट्रल टीम सकाळ 10:30 रे पुलिस लाइन रिजर्व पड़िया रे पहुंची सेठारे चार जणिया टीम सर्किट हाउस जाइथिले सेठारे प्रतिनिधि दल सदर ब्लॉक सरथा चांदीपुर बलरामगढ़ी बात्या अंचल परिदर्शन करने बानगा और सोर ब्लॉक विभिन्न अंचल परिदर्शन करेंगे तेरे गृह विभाग जुग्म सचिव सुनील भगवान को नेतृत्व में आसीथिबा ए टीम रे अछंति कैलाश कुमार शिशिर प्रधान और दिगंबर स्वाई एमाने बात्या अंचल परिदर्शन कर रिपोर्ट संग्रह कर सरकार को प्रदान करेंगे चारिजणिया टीम प्रथम बालेश्वर जिला गस्त करिसेंति अन्य तीनजणिया टीम भद्रक गस्तरे जाइछंति आज दुई जिला स्थिति अनुधान करेंगे यापर आसंता काली बालेश्वर जाइथिबा टीम मयूरभंज और भद्रक जाइथिबा टीम केन्द्रापड़ा जिला गस्त करिब ए टीम राज्य सरकार को वरिष्ठ अधिकारी को सह मध्य आलोचना करिबे दीप्तिरंजन साहू आम भद्रक प्रतिनिधि ए बाबद आलोचना पई आम सहित जोड़ी दीप्ति आज केन्द्रीय टीम आसुछंति बालेश्वर गस्तर कार्यक्रम रही परवर्ती समय भद्रक मध्य अन्य एक टीम जाइछंति तबे कौन वर्तमान रो अपडेट कौन आसुची जे केंद्रीय टीम पहुंचले नि भद्रक रे भद्रक जिला गस्तर आसवर जो रही कि बर्तमान जहाँ अपडेट देवी बर्तमान आसी पहुँची ना एबी सुधा आसी पहुँची ना जेहेतु आ कि समय मध्य सूचना रही आसी पहुँचे जो चांदबाली ब्लक जो धामरा अंचल कथा कौच से धामरा अंचल आसिक पहुँचा पर जहाँ रही प्रशासनिक अनुजाई जो सूचना रही धामरा अंचल परिदर्शन करने सहित बाजदेवपुर जो बात्या एयस रो प्रभावर जो तली अंचल रही क्षतिग्रस्त होल भी परिदर्शन करेंगे बोली जहाँ सूचना रही परवर्त समय जो जिला प्रशासनिक अधिकारी और जो रही राज्य सरकार जो वरिष्ठ अधिकारी मान रही सहित आलोचना करार जहाँ सूचना अच्छी निवेदिता निहाती आलोचना करेंगे पहुंची ना बर्तमान सुधा आम प्रतिनिधि दीप्ति जहाँ कहते दीप्ति जी कह जो बात्या यश द्वारा जो सब अंचल प्रभावित होता पखापाखि केते अंचल प्रभावित होता बात्या यश द्वारा एवं स्थिति वर्तमान कौन से सब अंचल दीप्ति निश्चित भाव निवेदा देखते यदि बात्या एयसर जो जो प्रभाव तार जो तांडव रची जाइए जो क्षयति होती भद्रक जिलार मुख्यतः चांदबाली ब्लक देखा चांदबाली ब्लक्र धामरा अंचल कथ कहतु चांदबाली किसी अंश कथ कहतु तापर बाजदेवपुर ब्लक्र जो तलिया अंचल रही इरम चूड़ामणी एवं जो रही आमर जो जगन्नाथ प्रसाद जो रही है सी भी जो रही जो मोहनपुर अंचल आम जो जाइलु जो मोहनपुर अंचल से ही अंचल जो बात्या क्रस कर तार कि प्रभाव देखिए जहाँफल कि लोक मर जो गच पड़ जाइए
ଯାଇଥିବା ଏବଂ ଘର ଯୋଉ କିଛି ଛପର ଉଡି ଯାଇଥିବା ମଧ୍ୟ ଆମେ ଯେତେବେଳେ ଚିତ୍ର ଦେଖିଥିଲୁ ସେଇ ଅଞ୍ଚଳରେ ଯେତେବେଳେ ଏ ଯୋଉ ତଳିଆ ଅଞ୍ଚଳ ରହିଛି କସିଆ ବାସଦେବପୁର ମୁଖ୍ୟ କସିଆ ଯୋଉ ରହିଛି ସମୁଦ୍ର କୂଳବର୍ତ୍ତୀ ଯୋଉ କସିଆ ଅଞ୍ଚଳ ରହିଛି ସେଇ କସିଆ ଅଞ୍ଚଳରେ ବି ମଧ୍ୟ ଲୁଣାପାଣି ମାଡ଼ି ଯାଇଥିଲା ଯାହାକି ଲୋକମାନେ ତାଙ୍କ ଘର ଦ୍ୱାରା ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀ ନେଇଥିଲେ ଏବଂ ରେଡ଼କ୍ରସ୍ରେ ବି ମଧ୍ୟ ରହିଥିଲେ ସେମାନେ ଯେତେବେଳେ ପୂର୍ବପରି ଫେରିଛନ୍ତି କିନ୍ତୁ ଯୋଉ ସମୟରେ ବାତ୍ୟା ଇଅସ୍ ଛାଡ଼ିଥିଲା ସେହି ସମୟରେ ଯଦି କଥା କହିବା ସେହି ସମୟରେ ଜୁଆର ଯୋଉ ଭଟ୍ଟା ରହିଥିଲା ଏବଂ ସେ ପାଣି କ୍ରମଶଃରେ ଯୋଉ କ୍ରମଶଃ ହୋଇନଥିଲା ଯୋଉ ହ୍ରାସ ପାଇନଥିଲା ସେହି ଫଳରେ ଲୋକମାନେ ନାଇନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ପାଣିଘରରେ ଥିଲେ ଧୀରେ ଧୀରେ ଲୋକମାନେ ଏବେ ବି ଯୋଉ ପାଣିଘର ଯୋଉ ତଳିଆ ଅଞ୍ଚଳ ଲୋକମାନେ ଥିଲେ ନିହାତି ଭାବରେ ଏବେ ଯୋଉ ସୁଧାର ସ୍ଥିତି ସୁଧାର ଆସିବାର ଲାଗିଛି ଧୀରେ ଧୀରେ ପାଣି କମିବାର ଲାଗିଛି ଲୋକମାନେ କିନ୍ତୁ କେଉଁଠି ନା କେଉଁଠି ବାତ୍ୟା ସିନା ଚାଲିଯାଇଛି କିନ୍ତୁ ଯୋଉ ଦୁଃଖ ଦୁର୍ଦ୍ଦଶା ଦେଇଯାଇଛି ଲୋକମାନଙ୍କର ଏବେ ବି କିନ୍ତୁ ଲୋକମାନେ ଘର ସଜାଡ଼ିବା ପାଇଁ ବ୍ୟସ୍ତ ରହିଛନ୍ତି ଏବଂ ଯୋଉ ରହିଛି ଜିଲ୍ଲା ପ୍ରଶାସନର ଯୋଉ ଆକଳନ ରହିଛି କେତେ ଆକଳନ କରାଯିବ ଜିଲ୍ଲା ପ୍ରଶାସନ କିପରି ଭାବରେ ଏଇ ଯେଉଁ କେନ୍ଦ୍ର ଟିମ୍କୁ ସୂଚନା ଦେବେ ଏବଂ କେଉଁ କେଉଁ ଅଞ୍ଚଳ ଯିବେ ତାହା ପରବର୍ତ୍ତୀ କେନ୍ଦ୍ର ଟିମ୍ ଆସିକି ପହଞ୍ଚିଲା ପରେ ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ସେହି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ଏବଂ ତାଙ୍କ ସହିତ ଆଲୋଚନା ବି ମଧ୍ୟ କରିବେ ନିବେଦିତା ଓକେ ବହୁତ ବହୁତ ଧନ୍ୟବାଦ ଦୀପ୍ତରଞ୍ଜନ ସାହୁ ଆମ ଭଦ୍ରକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଥିଲେ ଆମ ସହିତ ଆଲୋଚନା କରୁଥିଲେ ଯାହା ସେ କହୁଥିଲେ ଯେ ଯଦିଓ ସ୍ଥିତି ବର୍ତ୍ତମାନ ସୁଧୁରୁଛି କିନ୍ତୁ କେଉଁଠି ନା କେଉଁଠି ଲୋକଙ୍କ ଦୁର୍ଦ୍ଦଶା କମୁନି ସେମାନେ ନିଜ ଭିଟାମାଟିକୁ ଧୀରେ ଧୀରେ ଫେରୁଛନ୍ତି ନିଜର ଅସଜଡ଼ା ଘରକୁ ବର୍ତ୍ତମାନ ସଜାଡ଼ିବାରେ ଲାଗିଛନ୍ତି ଆରି ମଧ୍ୟରେ ଆଜି କେନ୍ଦ୍ର ଟିମ୍ ଓଡ଼ିଶା ଗସ୍ତରେ ଆସିଛନ୍ତି କିଛି ସମୟ ପରେ ଭଦ୍ରକରେ ମଧ୍ୟ ପହଞ୍ଚିବେ ସ୍ଥିତି ଅନୁଧ୍ୟାନ କରିବେ ବୈଠକ ବସିବ ରିପୋର୍ଟ ପ୍ରସ୍ତୁତ କରାଯିବ ୟାପରେ ଆଗାମୀ ପଦକ୍ଷେପ କ'ଣ ହେଉଛି ତା'ପରେ ମଧ୍ୟ ନଜର ରହିବ ଆସିବା ପରବର୍ତ୍ତୀ ଖବରକୁ ଦେଶରେ କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିଛି ଆକ୍ରାନ୍ତଙ୍କ ସଂଖ୍ୟା ଲଗାତାର କମିବାରେ ଲାଗିଛି ଗତ 24 ଘଣ୍ଟାରେ 1,636 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେପଟେ 2,427 ଜଣଙ୍କ ମୁଣ୍ଡ ନେଇଛି କରୋନା ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,99,09,975 ପହଞ୍ଚିଛି ସେହିପରି 2,71,69,180 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା ମୋଟ 3,49,186 ଜଣ କରୋନାରେ ପ୍ରାଣ ହରାଇଛନ୍ତି ସେପଟେ 23,37,86,482 ଜଣ ଟିକା ନେଇଥିବା ଜଣାପଡ଼ିଛି ପ୍ରାୟ ଦେଢ଼ ମାସ ପରେ ଆଜିଠୁ ଦିଲ୍ଲୀରେ ଆରମ୍ଭ ହୋଇଛି ଅନ୍ଲକ୍ ପ୍ରକ୍ରିୟା କିଛି ନୂଆ ଗାଇଡ୍ଲାଇନ୍ ସହ ଦିଲ୍ଲୀ ପୁଣି ଥରେ ସ୍ୱାଭାବିକ ହୋଇଛି କୋଭିଡ୍-19 ମହାମାରୀ ସ୍ଥିତିର ସୁଧାର ହେବାର ପ୍ରାୟ 3 ସପ୍ତାହ ପରେ ଦିଲ୍ଲୀ ମେଟ୍ରୋ ସେବା ମଧ୍ୟ ପୁଣି ଆରମ୍ଭ ହୋଇଛି କେବଳ 50% ଯାତ୍ରୀ ମେଟ୍ରୋରେ ବସିପାରିବେ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ କେବଳ ଯାତ୍ରୀ ଠିଆ ହେବାକୁ ଅନୁମତି ଦିଆଯିବ ଯାତ୍ରୀମାନେ ପ୍ରତି 5-15 ମିନିଟ୍ରେ ମେଟ୍ରୋ ପାଇବେ ଆଗରୁ ପ୍ରତି 2 ମିନିଟ୍ରେ ମେଟ୍ରୋ ଯାତ୍ରା ସୁବିଧା ମିଳୁଥିଲା ତେବେ ଦିଲ୍ଲୀରେ ଏବେ ବି ଅନେକ ସେବା ଆରମ୍ଭ ହୋଇନାହିଁ ମଲ୍ ଜିମ୍ ସୁଇମିଂ ପୁଲ୍ ସିନେମା ହଲ୍ ମନୋରଞ୍ଜନ ପାର୍କ ବନ୍ଦ ରହିଛି ସେପରି ରେଷ୍ଟୁରାଣ୍ଟରେ ବସି ଖାଇବା ଉପରେ ପ୍ରତିବନ୍ଧକ ଲାଗିଛି ସାପ୍ତାହିକ ବଜାର ବନ୍ଦ ରହିଛି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ କେବଳ ଅଡିଭେନ୍ ଫର୍ମୁଲାରେ ଦୋକାନଗୁଡ଼ିକ ଖୋଲିଛି ସେହିପରି ଉତ୍ତରପ୍ରଦେଶରେ ମଧ୍ୟ କେବଳ 4ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି ସବୁଠି ଅନ୍ଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି ରାଜ୍ୟରେ କମୁଛି କରୋନା ସଂକ୍ରମଣ ତଳମୁହା କରୋନା ଗ୍ରାଫ ଗତ 24 ଘଣ୍ଟାରେ 6,118 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରୁ ସର୍ବାଧିକ 640 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଯାଜପୁରରୁ 563 ଖୋର୍ଦ୍ଧାରୁ 495 ଅନୁଗୁଳରୁ 416 ମୟୂରଭଞ୍ଜରୁ 384 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,19,214 ପହଞ୍ଚିଛି ଏହା ଭିତରୁ 7,39,376 ଜଣ ସୁସ୍ଥ ହୋଇସାରିଛନ୍ତି 76,750 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି ସେହିପରି 24 ଘଣ୍ଟାରେ 41 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3,035କୁ ବୃଦ୍ଧି ପାଇଛି ବୁଲେଟିନ୍ରେ ସମୟ ଏକ ବ୍ରେକ୍ର ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ବ୍ରେକ୍ ପରେ ସ୍ୱାଗତ ରାଜ୍ୟରେ ସଂକ୍ରମଣ କମୁଛି ଟ୍ରେଣ୍ଡ ଦର୍ଶାଉଛି ଆଗାମୀ ସପ୍ତାହେ କିମ୍ବା 10 ଦିନ ଭିତରେ ଆହୁରି କମିଯିବ ସଂକ୍ରମଣ ଯେହେତୁ 60% ଲୋକ ଏବେ ମଧ୍ୟ ଗୁରୁତର ହୋଇ ଆଇସିୟୁରେ ଅଛନ୍ତି ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ଅଛି ବର୍ତ୍ତମାନ ଟିକାକରଣର ଦ୍ୱିତୀୟ ଡୋଜ୍କୁ ଗୁରୁତ୍ୱ ଦିଆଯାଉଛି 18-44 ବର୍ଷର ଯେଉଁମାନେ ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି 22ଟି ଜିଲ୍ଲା ମୁଖ୍ୟାଳୟରେ ଟିକା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ଯେତେ ଟିକା ରାଜ୍ୟକୁ ମିଳିବ ସେହି ଅନୁସାରେ ପ୍ଲାନ୍ କରାଯାଉଛି କୋଭିଡ୍ ମେଡିସିନ୍ ପାଇଁ ଜାତୀୟ ଟାସ୍କଫୋର୍ସ ଯାହା ଅନୁମୋଦନ କରୁଛନ୍ତି ଆମେ ମଧ୍ୟ ତାହା ବ୍ୟବହାର କରୁଛୁ ତେଣୁ ଯଦି ଅକ୍ସିଜେନ୍ ପାରାସିଟାମଲ୍
ओ स्टेरॉइड उपरे गुरुत्व दिया जाउछि आमे मध्ये तर्जमा करि से औषध व्यवहार करिबु बोली कहिछन्ति स्वास्थ्य निर्देशक विजय महापात्र मु काली कहि थिले आपनकर पॉजिटिव रेट आमर 0.5 टू 1 भितरे भेरी करिके कमुछि तेणु आम प्रोग्रेसिव स्टेज रे अछु आम दिनक दिन पॉजिटिव हारटा कम होउछि एरा गोटे आश्वस्तिर कथा तेणु आम आगुक आशा करिबा गोटे सप्ताह बा 10 दिन भितरे आम गोटे एक्सेप्टेबल पॉजिटिविटी रेट रे पहुँचा मु सदाबेले कहि आसुछि शुणन्तु आपनकर आजिका दिन रे आपनकर 62-60% रु उपरे लोक आईसीयू रे अच्छा आपणकर वेंटिलेटर रे भी अच्छा ये जो पेशेंट मैंने अच्छा से सीरीयसनेस होकर पीरियड ऑफ स्टे 10 दिन 15 दिन कार 20 दिन कार मासे यही टाइप रो पेशेंट मैंने अच्छा तेणु आईसीयू रो पेशेंट मैंने आम जानवा दरकार से सीरीयस स्टेबिलाइज हवा को सदा बेले कही आए टाइम लगे किंतु आउ थे कह जदि प्रोग्रेसिव केस फैटालिटी रेट देखा एक्चुअली आम जापर जानवा भी आउ किस दिन पर आम फैटालिटी रेट टोटल एडमिशन रु के रहा एणिकी 18-44 वर्षीय व्यक्ति को द्वितीय डोज टीका नेबा आवश्यक नहीं स्लॉट बुकिंग आज भुवनेश्वर महानगर निगम पक्षर राजधानी एपरी टीका व्यवस्था लागू करा दैछि विदेश सेवाकु चाहुथबा व्यक्ति को मध्य ए टीकाकरण में सामिल करा दैछि विदेश को जाउथबा जो व्यक्ति माने प्रथम डोज को वैक्सीन नेइछंती सेमानकु कोवैक्सीन दिया जाउछि अन्य पक्ष जो माने कोविशील्ड टीका देवाक चाहती से व्यवस्था करीएमसी पक्षर कीएमसी रो पदक्षेप को राजधानीवासी स्वागत कर जो आम शेड्यूल रही टीका पहुँचवर से अनुसार आम माइक्रो प्लान को आरंभ करूँ आज जो आम 18-44 सेकेंड डोज कहतु और फास्ट डोज कहतु से अनुसार माइक्रो प्लान जो आम कनसाइनमेंट जो डेट्रे पहुँच से अनुसार आम नंबर अफ बेनिफिशियरीज अलॉट करिछु एवं से अनुसार लोकंकर जेमती 42 दिन भितर से मानको वैक्सीनेशन मिलिबो ता होची बीएमसी रा प्रायोरिटी एवं से अनुसार हमर माइक्रो प्लान प्रस्तुत करा जायछि एटा गोटे बहुत भल पदक्षेप प्रथम कथा होची जत्ते बेले आमे प्रथम थरो स्लॉट बुकिंग करूथिले से टाइम रे आमर जदि टीका नबाकु योग्य 18-44 वर्ष जेमती सरकार नियम करिछन्ति प्रथम थरो आमे स्लॉटटा बुक कले किंतु सेकंड डोज पई जेहेतु आमे प्रथम डोज टीकाटा नै जायछि तेणु सेकेंड डोज पर पुणी थे स्लॉट बुक कर पुणी आम डिटेल्स दे कि जिनसा दबार कौन से आवश्यकता ना सेकेंड डोज जब आम पुणी स्लॉट बुक करवा तेल नुआ लोक भी भर्ती चलते तेणु जो मैंने द्वितीय डोज नवा कथा से समय गड़ गड़ जा कारण अन्य बहुत गुड़ाए लोक स्लॉट बुकिंग में स्थान पापन नाते तेणु जो गैपटा बहुत लंबा हो जाता कि वेस्टेज मैंने टीका नवा किसी सार्थक हो ना कोविड जोगु बढ़ी ईसीएमओ मेसीन आवश्यकता समग्र देश में 21 पंजीकृत ईसीएमओ यूनिट अच्छी किंतु वर्तमान कोविड जोगु ए मेसीन आवश्यकता बढ़ी जाइए तेणु एवं 6 यूनिट आने व्यवस्था करटक एसीबी ईसीएमओ यूनिट चलाई मानव संबल अभाव अच्छे तेणु धीरे धीरे आम राज्यर अन्यान्य अंचल यूनिट स्थापन करने को व्यवस्था करीएमईटी सीबिके महांती अंपटे एजाए बाहर कोरोना औषध बर्तमान सुधा पखापाखि 97 औषध को परीक्षामूलक भाव जरूरी कालीन व्यवहार कर एक कमिटी यह औषध व्यवहार और फलाफल निरंतर तर्जमा करेणु टास्कफोर्स जहाँ अनुधान कर निष्पत्ति ने ही अनुसार आम औषध व्यवहार करके महांती मो पाखे जहाँ मैंने इनफर्मेसन अच्छी मात्र 21 जगार रेजिस्टर्ड एक्मो यूनिट अच्छी तादर 19 जगह हूँ प्राइवेट 2 सरकारी जगह गोटे एम्स गोटे लखनऊ अच्छी सरकारी जगह जिते एक्मोर आवश्यकता आगुरी विशेष किसी पड़ नाला केत लंग ट्रांसपोर्टेसन टर्मिनाल डिजिज दरकार पड़ा से जो तार आवश्यकता को बेसी कहीं किसी फिल कर सेमती भी आप देखिए सारा पृथ्वी में भी एक्मो यूनिट्र संख्या बहुत कम किंतु बर्तन ये कोविड बेले एक्मोर आवश्यकता गुरुत्व अनुभव करागला से अनुसार आवश्यकता को देखिकी सरकार भी नीतिगत भाव में स्थिर करते ओडिशारे भी सेटा को सरकारी स्तर से आरंभ करेंगे एवं प्राथमिक स्तर में सेटा कटक आरंभ हम प्रथम 6 बेड को लेकिन सेटा आरंभ हो कारण एक्मोरे मेसीनटा किणवा बड़ कथा नुह मेसीनटा बेसी दाम नुह कितु
ତାକୁ ଚଲାଇବା ପାଇଁ ଯେଉଁ ମାନବ ସମ୍ବଳ ଦରକାର ତାର ଅଭାବ ନିଶ୍ଚୟ ରହିଛି ସେଇଟା ସାରା ଭାରତରେ ରହିଛି ସେଇ ଯୋଗୁଁ ମାତ୍ର 21 ୟୁନିଟ୍ ହୋଇପାରିଛି ତେଣୁ ଆମେ ପ୍ରଥମେ ଯଦି ପ୍ରାଥମିକତା 6ଟା କରିବୁ ତାପରେ ଯେତେବେଳେ ଆମର ଟ୍ରେଣ୍ଡ ମ୍ୟାନ୍ ପାୱାରଟା ବଢ଼ିଯିବେ ଆମେ ପର୍ଯ୍ୟାୟକ୍ରମେ ଅନ୍ୟ ଆଡ଼କୁ ବଢ଼େଇବୁ ପ୍ରଥମେ ସ୍ଥିର ହୋଇଥିଲା ଯେ 3ଟା ମେଡ଼ିକାଲ କଲେଜରେ ହେବ କିନ୍ତୁ ଆମେ ଯେତେବେଳେ ଆସେସ୍ କଲୁ ସେତେବେଳେ ଦେଖିଲୁ ଯେ ଟ୍ରେଣ୍ଡ ମ୍ୟାନ୍ ପାୱାର ସଂଖ୍ୟା ଯେତିକି କମ୍ ଅଛି ତାକୁ ସନ୍ତୁଳିତ ଭାବରେ ଗୋଟିଏ ଜାଗାରେ ବ୍ୟବହାର କରିକି ସବୁ ମେସିନ୍ ଗୋଟିଏ ଜାଗାରେ ରଖିଦେଲେ ଭଲ ହେବ ବୋଲି ଆମେ ଚିନ୍ତା କରିକି ସେଇଟା କରିଛୁ ତେଣୁ ସେଇଟା ମେସିନ୍ ଆସୁ ସାଙ୍ଗେ ସାଙ୍ଗେ ସେଇଟା ସଚଳ କରିହେବ ବୁଲେଟିନ୍ରେ ସମୟ ଆଉ ଏକ ଛୋଟ ବ୍ରେକ୍ ର ବ୍ରେକ୍ ପରେ ସ୍ୱାଗତ ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ କରୋନା ଚିକିତ୍ସା ପାଇଁ ନୂଆ ନିୟମ ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ବଦଳିଲା ଚିକିତ୍ସା ନିୟମ ଔଷଧ ତାଲିକାରୁ କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି ତେବେ କରୋନା ଚିକିତ୍ସା ପାଇଁ ନୂଆ ନିୟମ ଆସୁଛି ଲକ୍ଷଣ ନଥିବା କିମ୍ବା ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ ପାଇଁ ନିୟମ ବଦଳିଛି ଅର୍ଥାତ୍ ଚିକିତ୍ସାର ନିୟମ ବଦଳିଛି ଯେଉଁ ଔଷଧ ଖାଉଥିଲେ ତେବେ ସେ ଔଷଧ ତାଲିକାରୁ କ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି ଏ ବାବଦରେ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିହାରିକା ନନ୍ଦ ଆମ ସହିତ ଯୋଡ଼ିଛନ୍ତି ନିହାରିକା ଯଦି ଆପଣ ଯେମିତି ସୂଚନା ଦେଇଛନ୍ତି ଯେ କରୋନା ଚିକିତ୍ସା ପାଇଁ କିଛି ନୂଆ ନିୟମ ବଦଳିଛି ଯେଉଁ ନିୟମ ଆସିଛି ଯେଉଁ ମେଡିସିନ୍ ଖାଉଥିଲେ ଚିକିତ୍ସା ପଦ୍ଧତିରେ ଯେଉଁ ମେଡିସିନ୍ର ବ୍ୟବହାର କରାଯାଉଥିଲା ଏଥିରୁ 3ଟି ମେଡିସିନ୍କୁ ବର୍ତ୍ତମାନ 3ରୁ 4ଟି ମେଡିସିନ୍କୁ ବର୍ତ୍ତମାନ ବାଦ୍ ଦିଆଯାଇଛି କେଉଁ କେଉଁ ମେଡିସିନ୍କୁ ବାଦ୍ ଦିଆଯାଇଛି ପୂର୍ବରୁ କେଉଁ କେଉଁ ମେଡିସିନ୍ ଖାଇବାକୁ ପଡ଼ୁଥିଲା ବିସ୍ତୃତ ଭାବେ ଆପଣଙ୍କଠାରୁ ଜାଣିବାକୁ ଚାହେଁ ମୁଁ ନିହାରିକା ନିଶ୍ଚୟ ଭାବରେ ନିବେଦିତା ଯେମିତିକି ଆଜିର ସବୁଠାରୁ ବଡ଼ ଖବର ହେଉଛି DGHS ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସ ତରଫରୁ ନୂଆ ଗାଇଡ଼ଲାଇନ୍ ଆସିଛି ଯେପରିକି ଆମେ କହୁଥିଲେ ଆପଣ ଏବେ ରିପୋର୍ଟକୁ କହୁଥିଲେ ଯେ ବର୍ତ୍ତମାନ କରୋନାର ଯେଉଁ ଟ୍ରିଟମେଣ୍ଟ ଚାଲିଥିଲା ଆପଣ ଅନ୍ସିମ୍ପ୍ଟୋମେଟିକ୍ କଥା କୁହନ୍ତୁ ବା ସିମ୍ପ୍ଟୋମେଟିକ୍ କଥା କୁହନ୍ତୁ ପ୍ରଥମ ପର୍ଯ୍ୟାୟରେ କୁହାଯାଇଥିଲା କିଛି ମେଡ଼ିସିନ୍ ବିଷୟରେ ଆଉ କିଛି ଟ୍ରିଟମେଣ୍ଟ ବିଷୟରେ କିନ୍ତୁ ପରବର୍ତ୍ତୀ ସମୟରେ ଆମେ ବାରମ୍ବାର ଦେଖିଛେ ସେ ମେଡ଼ିସିନ୍କୁ ନେଇ ବା ଟ୍ରିଟମେଣ୍ଟର ପ୍ରକ୍ରିୟାକୁ ନେଇ ବାରମ୍ବାର କିଛି ନା କିଛି ଚେଞ୍ଜେସ୍ ଆସୁଥିଲା କିନ୍ତୁ ବର୍ତ୍ତମାନ ଯେଉଁ ଡାଇରେକ୍ଟର ଜେନେରାଲ ଅଫ୍ ହେଲ୍ଥ ସର୍ଭିସ ତରଫରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି ସେଇ ଗାଇଡ଼ଲାଇନ୍ରେ କେଉଁ ମେଡ଼ିସିନ୍କୁ ସିମ୍ପ୍ଟୋମେଟିକ୍ ହେଉ ବା ଅନ୍ସିମ୍ପ୍ଟୋମେଟିକ୍ ହେଉ ସେମାନଙ୍କ ପାଇଁ କେଉଁ ଟ୍ରିଟମେଣ୍ଟଟା ଦରକାର ହେବ ଆଉ କେଉଁ ମେଡ଼ିସିନ୍ ସେମାନେ ନେବେ ବା ନେବେନି ତାକୁ ନେଇ ବିସ୍ତୃତ ଭାବରେ ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଉପରେ ରହିଛି ଆମର ଫୋକସ୍ ତ ବର୍ତ୍ତମାନ ପାଇଁ ପ୍ରଥମ କଥା ହେଉଛି ଯେମିତି ଆପଣ 3ଟି ମେଡ଼ିସିନ୍ କଥା କହିଲେ ହାଇଡ୍ରୋକ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଡକ୍ସିସାଇକ୍ଲିନ୍ ଆକୁ ଛାଡ଼ିକି ଜିଙ୍କ ଆଉ ମଲ୍ଟିଭିଟାମିନ୍ ଯେଉଁଗୁଡ଼ାକି ଆମକୁ ବାରମ୍ବାର କୁହାଯାଉଥିଲା ନର୍ମାଲି ଆମେ ଅନ୍ସିମ୍ପ୍ଟୋମେଟିକ୍ ଥିଲେ ବା ଯଦି ବି ସିମ୍ପ୍ଟୋମେଟିକ୍ ଅଛନ୍ତି ତାହେଲେ ଅଲୱେଜ୍ ମଲ୍ଟିଭିଟାମିନ୍ ଖାଇବାକୁ ଡକ୍ଟରମାନେ କହୁଥିଲେ ଆ ଛଡ଼ା ହାଇଡ୍ରୋକ୍ଲୋରୋକୁଇନ୍ ଆପଣ ଜାଣିଛନ୍ତି ଯେ ଇଭିନ୍ ଇଣ୍ଡିଆକୁ ଛାଡ଼ିକି USAକୁ ବି ହାଇଡ୍ରୋକ୍ଲୋରୋକୁଇନ୍ ଆମର ଏକ୍ସପୋର୍ଟ କରାଯାଇଥିଲା କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି ଯଦି କରୋନାର ଆପଣ ଯେମିତି ଜାଣିଛନ୍ତି ଆଗକୁ ଯାଇକି ତୃତୀୟ ଲହର ଆସୁଛି ଆଉ ଦ୍ୱିତୀୟ ଲହରର ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛେ ତ ବର୍ତ୍ତମାନ ସମୟରେ ହାଇଡ୍ରୋକ୍ଲୋରୋକୁଇନ୍ ଆଇଭରମ୍ୟାକ୍ଟିନ୍ ଡକ୍ସିସାଇକ୍ଲିନ୍ ଆଣ୍ଡ ଅଦର ଜିଙ୍କ ଆଣ୍ଡ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି ତା ସହିତ ସବୁଠାରୁ ବଡ଼ ଖବର ଯେଉଁଟା ନିବେଦିତା ଏଇଠି ମୁଁ ସେୟାର କରିବାକୁ ଚାହୁଁଛି ଯେ ତା ସହିତ ଯେମିତି ଆଗରୁ କୁହାଯାଉଥିଲା CT ସ୍କାନ୍ ବର୍ତ୍ତମାନ ପାଇଁକି DGHS ତରଫରୁ CT ସ୍କାନ୍କୁ ମଧ୍ୟ ବାଦ୍ ଦିଆଯାଇଛି ତା ଛଡ଼ା ଆମେ ଯେମିତି ଜାଣିଛେ ନର୍ମାଲି ଡକ୍ଟରମାନେ କହୁଥିଲେ ଇଭିନ୍ ଅଦର ମେଡ଼ିକାଲ ପ୍ରାକ୍ଟିସନର ହୁଅନ୍ତୁ ବା ଘରେ ନର୍ମାଲି ଆମେ ଷ୍ଟିମିଂ ନେଉଥିଲେ ଏପରିକି ଷ୍ଟିମିଂକୁ ବି ବାଦ୍ ଦିଆଯାଇଛି ଆଣ୍ଟିବାୟୋଟିକ୍ ଆଣ୍ଡ ଅଦର ଷ୍ଟେରଏଡ଼୍କୁ ବି ବାଦ୍ ଦିଆଯାଇଛି ଏଠି ପୁଣି କହିବାକୁ ଚାହୁଁଛି ଯେ ନର୍ମାଲି ଷ୍ଟିମିଂ ଯେଉଁଟା ଆମେ ଘରେ ନେଉଥିଲେ ବର୍ତ୍ତମାନ DGHS ତରଫରୁ କୁହାଯାଉଛି ଷ୍ଟିମିଂ ରିକ୍ୱାୟାରମେଣ୍ଟ ନାହିଁ ନର୍ମାଲି ଯେ ସାମାନ୍ୟତମ ଯଦି ନିମୋନିଆ ଟାଇପ୍ର ଆମର କୌଣସି ସିମ୍ପଟମ୍ ଥାଏ ଦେନ୍ ଆମେ ଷ୍ଟିମିଂ ନେଇପାରେ ଅଦରୱାଇଜ୍ କରୋନାର ଅନ୍ସିମ୍ପ୍ଟୋମେଟିକ୍ ବା ସିମ୍ପ୍ଟୋମେଟିକ୍ କେସ୍ରେ ଆମେ ଷ୍ଟିମ୍ ନେଇକି କିଛି ସେମିତି ଆମର କିଛି ଭାବରେ ତା'ର ଫଳ ମିଳୁନାହିଁ ତାକୁ ଛାଡ଼ିକି ଆଉ ଗୋଟେ ଜିନିଷ ଏଠି ବହୁତ ଫୋକସ୍ ରହୁଛି ନିବେଦିତା ଯେମିତିକି ଆମେ ଜାଣିଛେ ଅକ୍ସିଜେନ୍ଟା ମୋଷ୍ଟଲି ସେକେଣ୍ଡ ଫେଜ୍ରେ ଅକ୍ସିଜେନ୍ର ମାତ୍ରା କମିବାରୁ ଲୋକମାନେ ସିରିୟସ୍ ହେଉଥିଲେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଅକ୍ସିଜେନ୍ ସିଲିଣ୍ଡର କଥା କୁହନ୍ତୁ
ଅକ୍ସିଜେନ୍ କନ୍ସେଣ୍ଟ୍ରେଟର୍ କଥା କୁହନ୍ତୁ, ଆର ବହୁତ ଡିମାଣ୍ଡ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦେଖିଲେ ଯେ ଘରେ ଘରେ ଅକ୍ସିଜେନ୍ ସିଲିଣ୍ଡର ରଖିବା ବା କନ୍ସେଣ୍ଟ୍ରେଟର୍ ରଖିବା ଲୋକ ଆରମ୍ଭ କରିଦେଇଥିଲେ, କିନ୍ତୁ ଏଠି ଆସୁଛି ସବୁଠାରୁ ବଡ଼ ଖବର ଯେ ଅକ୍ସିଜେନ୍ ଘରେ ରଖିବା ବା ତାର ଅକ୍ସିଜେନ୍ ନେବା ସିଲିଣ୍ଡରରୁ ନର୍ମାଲି ଏଇଟା ହଉ ରିକ୍ୱାରମେଣ୍ଟ ଯାଇ ଯଦି ବ୍ରିଦିଂ ପ୍ରୋବ୍ଲେମ୍ ହେଉଛି ଦେନ୍ ଆପଣ ଡକ୍ଟରକୁ ପାଖକୁ ଯାଆନ୍ତୁ, ନିଜେ ନିଜେ ସିଲିଣ୍ଡର ୟୁଜ୍ କରନ୍ତୁ, ଆପଣ ଡକ୍ଟରଙ୍କ ପାଖକୁ ଯାଆନ୍ତୁ। ଆଉ ବିଶେଷ କରି ଯେଉଁମାନେ କରୋନାରେ ସାମାନ୍ୟ ଲକ୍ଷଣ ଦେଖା ଦେଉଥିଲା କିମ୍ବା କରୋନା ହେବା ପୂର୍ବରୁ ସେମାନେ ପ୍ରସ୍ତୁତି କରୁଥିଲେ ଏବଂ ଯେଉଁ ମେଡିସିନ ଗୁଡ଼ିକ ଖାଉଥିଲେ ତା ମଧ୍ୟରୁ କ୍ଲୋରୋକୁଇନ୍, ଆଇବରମେକ୍ଟିନ୍, ଜିଙ୍କ ଓ ମଲ୍ଟିଭିଟାମିନ୍କୁ ବାଦ୍ ଦିଆଯାଇଛି। ବହୁତ ଧନ୍ୟବାଦ ନିହାରିକା ନନ୍ଦ, ଆମ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରିଥିଲେ। ଆସିବା ପରବର୍ତ୍ତୀ ଖବରକୁ, ଆଜି ଢେଙ୍କାନାଳ ଜିଲ୍ଲାରେ କୋଭିଡ୍ ହସ୍ପିଟାଲର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଡ଼ଗ ପ୍ରସାଦଠାରେ 100 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲର ଲୋକାର୍ପଣ କରିବେ କେନ୍ଦ୍ରମନ୍ତ୍ରୀ। ଅପରାହ୍ନ 4:30ରେ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହା ଲୋକାର୍ପିତ ହେବ। ଟାଟା ଷ୍ଟିଲ୍, ଭୂଷଣ ଷ୍ଟିଲ୍ ଲିମିଟେଡ୍ ଦ୍ୱାରା ଏହି କୋଭିଡ୍ ହସ୍ପିଟାଲକୁ ବିକଶିତ କରାଯାଇଛି। ଏହି କୋଭିଡ୍ ହସ୍ପିଟାଲରେ ଅକ୍ସିଜେନ୍ ସୁବିଧା ସହ 90 ସାଧାରଣ ଶଯ୍ୟା ଏବଂ ଭେଣ୍ଟିଲେଟର ସହ 10 ଆଇସିୟୁ ବେଡ୍ ରହିଛି। ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟମନ୍ତ୍ରୀ, ଖଣିମନ୍ତ୍ରୀ, ଢେଙ୍କାନାଳ ସାଂସଦ, ଜିଲ୍ଲାର ସମସ୍ତ ବିଧାୟକ, ଟାଟା ଷ୍ଟିଲ୍, ବିଏସ୍ଏଲ୍ର ଅଧ୍ୟକ୍ଷ ଟିଭି ନରେନ୍ଦ୍ରନ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ସରିଛୁ, ବିଦାୟ ଦିଅନ୍ତୁ, ନମସ୍କାର।